देखुछन्ति आर्गस प्रेजेंट स्वाद ओडिशा विथ स्मृति श्री सिंह। किछि पुरुणा रेसिपी सेलिब्रिटी गेस्ट आउ फूड संबंधित सुंदर सुंदर कथा को नै आमे प्रेजेंट करूछु आपण को ए शो टिकु स्वाद ओडिशा विथ स्मृति श्री सिंह। फ्रेंड्स आपण को जणा छि आमो पार्टी भितरे 32टा दांत अछि ता सहित अछि गोटिए जीव जातरे अछि 10,000 टेस्ट बर्ड। हां 10,000 टेस्ट बर्ड जो थे कि आप कौन सी स्वादिष्ट खाया को देबे सेटा संगे संगे रजिस्टर करे दिए आम मस्तिष्क सहित आई लगी तो आम मुह एत चटकार सब बेले कि ना कि नुआ पुरुणा टेस्ट को खोजु ही थाए आई टेस्ट आम मिल कौ स्वाद ओडिशा विथ स्मृति श्री। तबे एई भलिया किछि मजेदार इनफॉर्मेशन मु आपनकु पूरा शो रे दउथबी आपण माने भी भावथबे आजिर अतिथि के तबे चालो तो देखा हबा आजिर अतिथि क सहित। अच्छा भला छ अभी भालो अछे तुम केमन अछो को साइड रे तबे भालो उड़िया सो हम रे अछंदी ओ तमे भला अछ हां भला छी बाद रे तमे बथे जानी न तमे पिल्ला देखिया पे आसलेनी बाहागटा जल्दी होउछ तमरो ठीक ना स्वामी घर टापे कर स्वामी घर लोक खुशी करते सुंदर रोसे जान समस्त रोसे बास कर समस्त हस खुशी तुम पुणी तरह गोटे नुआ गोटे स्मृति खुशी अच्छे बाकी दुनिया जाक खाया करते जान किए लोक आपण माने तो समस्त जानी छंती हमरो वेरी टैलेंटेड एक्टर अर्धेंदु को। अर्धेंदु सुंदर साहू आजी अगणित लोकंक हृदय रे बास करंती तांकर व्यक्तित्व तांको अभिनय पई लोकमानंकर एक विशेष फल पाइबा अछि। अर्धेंदु 2015 रे ओ आ हर्षईरु चे निज फिल्म करियर आरंभ कले एवं से केबे पचघुंचा दे नथिले से टपोरी ब्लैकमेल एवं तांको लेटेस्ट रिलीज मु परदेशी चढ़ई रे अभिनय करिछंती एवं से हॉलीवुड फिल्म सह बंगाली फिल्म जगत रे मध्य सुपरिचित। अर्धेंदु डॉक्टर पल्लवी महारथी के सह बाहा होइछंती एवं से तांको रियल लाइफ रोमांस मध्य चालन तो देखिया कौन सिखौ चंदे सेमती मते सब बेले मु तो तमुट किछि किछि सिखे आज मु गोटे नुवा निजे निजे भाबी के आसी गोटे पत्र पोडा मशरूम पई जो जो रेसिपी ता मु तमुको सिखेबी तमे मते सिखेबो टिके टिके सिखे पई चेष्टा करबी हला आरंभ करबा कि ठीक अछि पत्र पोडा मशरूम जो हबो पखाळ संगे सेटा बेस्ट ठीक अछि ताले माज बसी आमे खाया तळे चकमंडु करके आउ मु टिके तमुको आरंभ करछि रेसिपी रे गोटे बाउल रे प्रथमे 2 स्पून जीरा सॉरी सोरिष आ गोटे स्पून जीरा तम तो सोरिष को जीरा कहलनी मते सिखेबो पुणे सॉरी टिके सामने रहले कंफ्यूज हो गेली 2 स्पून सोरिष गोटे स्पून जीरा ताको हमें पानी रे बतरे दवा ठीक अछि याको टिके एक्चुअली बतरे देले माने इजी हुए बाटीबा पई भविष्य कि भाग्य ओहो भाग्य मोर अछि तम सहित माने तमटु रेसिपी सिखु छी माने एक्टिंग सहित रोसे बस भी चलि छी तमरा नै हां बेले बेले सो बट आमे जत बेले ई मशरूम टा बाहर लेट एइत लगे आमे फोपाड़ी दउ नले सेट रे बहुत सारा माने जर्म सी सी रहे तो मु तो बाहर कर दे मु जानि तमे कोन करो मु बाहर कर दे
ଯଦି ନ ବି କରିଥାଏ ଏବେ କରିବି ଏଥର। ବାଃ, ଶୀଘ୍ର ଶୀଘ୍ର ମସରୁମ୍ କାଟିଦେଲାଣି, ଆଉ ତା ପୂର୍ବରୁ ଟିକେ ମସଲାଟା ବାଟିବା ପାଇଁ ପ୍ରିପେୟାର କରିଦେବା ନାଇଁ କି? ଚାଲ କ'ଣ କ'ଣ ପକେଇବା, ଚାରିଟା କୋଲା ରସୁଣ ନେବା, ଇଏ ପୁରା ହାଇବ୍ରିଡ୍ କୋଲା ରସୁଣ। ଆଚ୍ଛା, ଆଉ ଏଇଟା ଅଦାଟା ଯେହେତୁ ବଡ଼ ଖଣ୍ଡ ଅଛି ଆମେ ଗୋଟିଏ ପକେଇଦେବା, ଏଇଟା 1 ଇଞ୍ଚ ଭଳିଆ ଅଦାଟା ଆଉ। ତା ସାଙ୍ଗରେ ଭୁଷୁଙ୍ଗା ପତ୍ର ଆଉ ଧନିଆ ପତ୍ର, ଏ ସବୁ ମିଶେଇକି ଆମେ ଗୋଟେ ପେଷ୍ଟ କରିବା। ହଁ, ସେଇଟା ମୁଁ ଅଲରେଡି କରିକି ନେଇ ଆସିଛି କେ। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଦେଖିକିରି ତମକୁ ଯେତିକି ଲୁଣ ଦରକାର ସେତିକି ପକେଇବା, ଆମେ ହାଫ୍ ସ୍ପୁନ୍ ହିଁ ପକେଇବା। ଏହାକୁ ଆମେ ବର୍ତ୍ତମାନ ମିଶେଇ ଦେବା, ତମେ ମିଶେଇଲ ଟିକେ ଦେଖି ଟିକେ ଅଏଲ୍ ପକେଇଦେବା ତା ଦେହରେ। ସୋରିଷ ତେଲ ୟୁଜ୍ କରିବା ନା, ମୁଁ ବିନା ସୋରିଷ ତେଲରେ ଖାଏନି ବାଇ ଦେବେ। ହଁ, ସୋରିଷ ତେଲଟା ବଢ଼ିଆ ବାସ୍ନା ବି ଭଲ। ଆଚ୍ଛା, ମସଲା ବର୍ତ୍ତମାନ ଆମେ ଫେଣ୍ଟି ଦେଲେ, ବର୍ତ୍ତମାନ ଏ ସବୁତକ କଞ୍ଚା ଜିନିଷ ହିଁ ଏ ମସଲା ଭିତରେ ଆମେ ମିଶେଇ ଦେବା। ଏଇଠି ଦେଇଦିଅ, ମୁଁ ପକେଇ ଦେଉଛି। ଏଇଟା ମାନେ ବୁଝିଲି, ଯେମିତି ଆମର ପତ୍ରପୋଡ଼ାଟା ତ ହୁଏ କଞ୍ଚା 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 ସବୁ ମିଶିକି ହବ, ତାପରେ ହଳଦୀ ପାଣିରେ ତାକୁ ଧୋଇକିରି ପକେଇବା, ନହେଲେ ଫେର ଆଉଥରେ ଜମ୍ସ କଥା କହିଥିଲେ ଭୁଲିଗଲ ବୋଧେ। ଠିକ, ତମେ ଗୋଟେ ଭଲ ଶେଫ, ଆଉ ତମେ ଶିଖ ମୋଠୁ, ଭବିଷ୍ୟତରେ ବାହାରକୁ ଗଲେ କାମ ଦବ ତମକୁ। ସବୁବେଳେ ଭବିଷ୍ୟତ କଥା ଚିନ୍ତା କରିବା ଦରକାର, ବୁଝିଲ କି? ମୁଁ ହାତରେ କରିଦେବି। ମସରୁମରେ ଆକ୍ଚୁଆଲି ବହୁତ ଜଲ୍ଦି ପାଣି ସୋକ୍ କରିଯାଏ, ତ ଆମେ ମାନେ ଚିପୁଡ଼ିକି ହିଁ ମାନେ ୟୁଜ୍ କରନ୍ତି। ତମେ ଜାଣିଛ ନା କେତେବେଳେ ପକେଇ ପକେଇଲି, ତମେ ଶିଖି ଯାଅ, ତମେ ମନେ ରଖିବ। ତାପରେ ବାସ୍, କେତେ ପାଣି ଥିଲା ସେଥିରେ, ଏ ତ ମିକ୍ସ ହେଇଗଲା। ଆଚ୍ଛା, ୟା ଉପରେ ଆଉ ଟିକେ ଭୁଷୁଙ୍ଗା ପତ୍ର ଆଉ ଟିକେ ତେଲ ଦେଇଦେବ, ଟିକେ ଡ୍ରାଏ ଦେଖାଯାଉଛି। ଠିକ୍ ଅଛି, ଅଲଗା ଫ୍ଲେଭର ଦେବ ପୁରା। ଆଉ ଗୋଟେ ହାଫ୍ ସ୍ପୁନ୍ ଆମେ ତେଲ ପକେଇଦେବା, ସୋରିଷ ତେଲ ମୁଁ ଗୋଳେଇ ଦେଉଛି, ତମେ ତା ଭିତରେ ସେ ପତ୍ରକୁ ରେଡି କରିଦିଅ, ଏଇଟାକୁ ରଖିଦିଅ ସେପଟେ। ପତ୍ରପୋଡ଼ା ବନେଇବାର ଆଉ ଗୋଟେ ୱେ ଅଛି, ମତେ ଗୋଟେ କ୍ୱେଶ୍ଚନ୍ ସବୁବେଳେ ଆସେ କି ମ୍ୟାଡମ୍ ଆମେ ତ ପତ୍ର ବନଉଛୁ କିନ୍ତୁ ଆମ ପତ୍ର ଏମିତି ଚିରି ଯାଉଛି, ତ ମୁଁ କହିଲି ତାକୁ ଆମକୁ ଟିକେ ସଫ୍ଟ କରିବାକୁ ପଡ଼ିବ। ଆଉ ତାକୁ କେମିତି କରିବେ, ଗୋଟେ ତାୱାଟେ ନେଲେ, ଦୁଇ ପ୍ରକାର ଆପଣ କରିପାରିବେ, ମୁଁ ଏଇଭଳିଆ ଟିକେ କରେ, ଗୋଟେ ତମେ ବି ଜାଣିଥାଅ ଶିଖିଥାଅ। ଗୋଟେ ତାୱାଟେ ନେବେ, ତାକୁ ଗରମ କରିବେ, ତା ଉପରେ ପତ୍ରଟାକୁ ରଖିକି ଆମେ ଟିକେ ସେକିଦେବା, ତ ଏବେ ଆପଣ ଯେଉଁ ଭଳିଆ ଭାବିବେ ତା ସେଇଭଳିଆ ଫୋଲ୍ଡ କରିଲେ ବି ପତ୍ରଟା ଆଉ ଫାଟିବନି। ତ ଆମେ ଏଇ ପତ୍ର ଉପରେ ଏଇଟାକୁ ଏବେ ଭର୍ତ୍ତି କରିବା, ତାକୁ ମୁଁ ତାହେଲେ ଫୋଲ୍ଡ କରିଦେଉଛି। ଭାଜି ଦେଇକି ତାକୁ ତେଲ ତ ଆମର ଗରମ ହେଇଗଲାଣି, ପକେଇଦେବି ତ ପତ୍ରପୋଡ଼ା ମାନେ ଗୋଟେ ବହୁତ ଭଲ ଡେଲିକେସି କହିବାକୁ ଗଲେ ଓଡ଼ିଶାର, ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ଭାରି ସୁଆଦିଆ ବି ଲାଗେ। ଆଉ ପଖାଳ ଅଛି ତ ପଖାଳ ସହିତ ପତ୍ରପୋଡ଼ା ତ ବେଷ୍ଟ କମ୍ବିନେସନ୍। ବାଃ, ଏ ତ ପତ୍ର ଭଜା ହେଇଗଲାଣି, ଏଇଟା ଆମେ ଜଷ୍ଟ ପଲ୍ଟି କରିଦେଲେ, ତାପରେ ତାପରେ ଟିକେ ପାଣି ପକେଇକି ତାକୁ ଘୋଡ଼େଇ ଦେବା, ସେଟା ସିଝିଯିବ।
बढ़िया सब मते तमे प्रोसेस कहुछ सिखिदाओ सिखिदाओ भविष्य दरकाम हो एटी पूरा एकदम स्लो कर दो आजि त तमे मते शेफ हिसाब रे ते बढ़िया रेसिपी रे बते देलो तमर कोन चल छि इत्ते कोन व्यस्त रहि छ विलेन कहि गोटे पोस्टर रिलीज कर दिली विलेन हां के से तरह विलेन मु ही विलेन अछि किंतु हीरोइक विलेन छि तार कैरेक्टर टा के डिफरेंट अछि हमर हीरो सेंट्रिक मूवी त मु देखि दिली विलेन सेंट्रिक मूवी बहुत जल्दी बर पर्दा रे आसीबो तामे ए फिल्म रे जो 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 माने निजे निजे को कनेक्ट करिए से विलेन गुडा को निजे को हीरो भाबियो ता भीतरे सो मेनी ट्विस्ट अब देन तो अच्छा थे तो ट्विस्ट एंड टर्न्स तो रही वही डेफिनेटली सेटा जे बर्तन याकु मझे मझे रे उल्टे को पडियो नहले लागी जो वाह दिस साइड रे सिजी वाला तमे कोन मते कहुतला पत्र पोडा करियो तमे एडी बसी की स्टीम मीम कोन कोन सब करू आगो ता पोरे आउ गुटे अछि ना पोडिया केमती आउ एडा एबे ऑलरेडी हेई गलाने एडी केमते पोडिबु चुली नाही किछि नाही केमते पोडिबे एई थरे पोडा जाई पारियो हला तमे को घरु तमे सब कुछ नै आसी एडा रखि दि दबो हला मु भाई गिफ्ट छ छ हां आउ त किछि नै एई ओडा सब गिफ्ट दोछ मते देखो बर्तन ताकु आवे रखता एबे मो बुझिली जिंसटा ताकू आमे एमती फोड़ी देला परे धीरे धीरे ता भीतर तमे प्लेटिंग पे रेडी कर दियो हे जाइथु हां गरम गरम खाया ना जेति के भीतर हमरो प्लेटिंग पे रेडी करू छु आपण माने देखि दियो दो गोटे शॉर्ट रिकैप मशरूम पत्र पोडा तयारी करबा पई गोटिए बाउल रे प्रथमे 2 चम्मच सोरिष एवं गोटिए चम्मच जीरा को पानी रे 10 रु 15 मिनिट पई भिजे दियंतु तापरे 4 रु छोटी कोला रसुण अल्प अदा भृसंग पत्र धनिया पत्र कंचा लंका एवं भिजा जाइथिबा सोरिषो जीरा मिसाई पेस्ट तयारी करंतु एबे मशरूम टमाटो प्याज एवं लंका काटि दियंतु वर्तमान गोटिए बाउल रे 3 चम्मच तयारी होइथिबा पेस्ट अधा चम्मच लंका गुंड अधा चम्मच हळदी गुंड स्वाद अनुसार लुण एवं गोटिए चम्मच सोरिषो तेल पकाइ भल भाबे फेंटि देबा एबे काटिथिबा प्याज टमाटो एवं लंका सिथिरे मिक्स करि नेबा एबे अन्य गोटिए बाउल रे हळदी पानी रे मशरूम सफा करि नेबा एवं तयारी करा जेथिबा मिक्सर रे मशरूम को चिपुडी सेथिरे पकाइ देबा एथि सह भृसंग पत्र थोरिसे तेल पकाइ मिक्स करि नेबा एबे सफा कदळी पत्र को पैन रे अल्प गरम करी ताकु सेकि नेबा प्रस्तुत मिक्सर को पत्र रे रखि सूता सहाय्य रे ताकु बांधि देबा अन्य गोटिए पैन रे तेल पकाइ सेकि नेबा एवं किछि समय परे सेथिरे पानी पकाइ 4 रु 5 मिनिट सिझिबे पई छाडी देबा किछि समय परे सीझा पत्र को नियारे पोडी देबा तयारी होइथिबा मशरूम पत्र पोडा को एबे सर्व करिबा हेगला रेसिपी रेडी सब बेल त मो मुंडा खाउ छै आज मो रेसिपी टा भी टिके खाइ के ट्राई कर अपु बेले ओण मो पछरे सेमदि पडलो छाड मा गोटी खाइ दे ता पर तुम कथा बुझुइ कोन करि छन ओटे मु देखे हीरो लोक आज केमदि रोसी कर छन देखिया माने स्पाइसी जे मशरूम से प्याज माने बेसर माने उडा बडा फर्स्ट क्लास रेसिपीडा हां डी वाह अलगा प्रकार वर ठीक दा भविष्यतर काम दबो भविष्यतर काम दबो आ भविष्यतर तो रोसेडा काम दिए हां भविष्यतर ई गुडा को कोन जिंस गुडा को ओडिसा रे कि इंडिया रे मिलिवो तुमको बाहर को गला को मिलिवोनी सब बेले ना मो मुंडडा को खाइया बंद करडी केते चिडेयो कहलो मते आ चिडेबिन किंतु किंतु सतरे तुम पळेई जीवो इठु इंडिया छाड़ी जीव हरि जानस कह कहीं तुम बहुत जान तुम्हें बर्तमान पुओ घर लोक आस देखापे पुओटा दुबई में जब करमें बाहर फुर अरे हाउ था तुम एम सब तुम कम करु था मत भाषा हबार ना धर तुम छतु पोड़ा व्हाट एवर इट इज तुम रख मु चाली अरे अरे रागुच कहीं ऋषिगला बोध मुझे मन की आस ना तुम एत जल्दी रागि कहीं जाऊ मो बहुत कष्ट रे तुमको मन की आने पड़ला अच्छा जाओ जो सब गोटे रागिया कथ कष्ट कले कृष्ण मिलती हाँ मुझे सुंदर खावा तुमको गोटे बन शिखेली भविष्य में कम दब आम गोटे नुआ जिन गोटे बनाओ खावा तुम्हें गोटे जिन बन लु तुम्हें दी दीटा जिन बन दीटा गोटे ननवेज गोटे हूँ भितर तमे के जानले ननवेज होची बोले खाली आइसिडिया लोकटे पूरा आइसिडिया लोकटे पखळा दिवसटा आसुची थोडा पत्र पोडाटे कर देलो मे इच्छा आले की हां पखळा दिवस रे गोडे पखळटे हबो आ ता सहित मोर गोडे स्पेशल रेसिपी अछि जोटा की बहुत ही फेमस जाय थला हमरो सोशल मीडिया रे मु सेडा आज समस्त पाए बनाउची
ଯେଉଁଟାକି ଆମର କଖାରୁ ଫୁଲରେ ପ୍ରନ୍ସ ଦେଇକି ଚିଙ୍ଗୁଡ଼ି ଦେଇକି ଗୋଟେ ଭଜାଟେ ହେବ। ଦୁଇଟା ଆଗ ବେଷ୍ଟ କମ୍ବିନେସନ। ତେବେ ଆମେ ଷ୍ଟାର୍ଟ କରିବା। ଶିଖିକି ଯାଇଥିବ ଘରେ ବନେଇ ଖୁଏଇବ। ଫୁଲଟା ଏମିତି ଡେମ୍ଫଟା କାଟନ୍ତି, ତା ଭିତରେ ଏଇ ଡେମ୍ଫ ଆଉ ଏଇ ହଳଦିଆ ଫୁଲଟା ତାକୁ ବାହାର କରିକି ରଖିବ ହେଲା। ସେତିକି ଭିତରେ ମୁଁ ସେଇଥିରେ ଯେଉଁ ଆମର ପ୍ରନ୍ର ମିକ୍ସଚର୍ଟା ଅଛି ମୁଁ ବନେଇକି ତୁମକୁ ବତଉଛି, ଠିକ୍ ଅଛି? ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ନେଇଯାଇଛି ଆଣ୍ଡ ସେଇଥିରେ ମୁଁ କିଛିଟା ଗାର୍ଲିକ୍ ପକେଇବି। ସେଇଥିରେ ଦୁଇଟା ଚିଲି, ଗ୍ରୀନ୍ ଚିଲି ଆମର ନେଉଛନ୍ତି ଆମେ। ଧନିଆ ପତ୍ରକୁ ଟିକିଏ ହାତରେ ଛିଣ୍ଡିକି ପକେଇଦେବା, ଟିକିଏ ନାକୁ ଆମର ଭେର୍ସୁଙ୍ଗା ପତ୍ର ଦେଇଦେବା ଗୋଟେ ଇଞ୍ଚ ଭଳିଆ ଅଦା। ତାକୁ ଆମେ ଟିକିଏ ସମୟ ଗୋଟେ ଥର ଖାଲି ଆମେ ପଲ୍ସ ଦେବା, ତାକୁ ପେଷ୍ଟ କରିବାନି ବଟ୍ ପଲ୍ସ ଦେବା ଆମେ, ଯେମିତିକି ପାଟିରେ ସେ ଖଣ୍ଡ ଖଣ୍ଡଟା ରହିବ। ତ ସେଇଥିରେ ଆମେ ଆମେ ଏବେ ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ିକୁ ପକେଇବା। ଆଉ ଏଇଟା ବହୁତ ଝଟପଟ ବି ତିଆରି ହେଇଯାଏ, ତ ସେମିତି କିଛି ବେଶୀ ସମୟ ଲାଗେନି। ଗୋଟେ ବୋଲ୍ଟା ପାସ୍ କର। ଆମର ଏତେ ସୁନ୍ଦର ଭାବରେ ପେଷ୍ଟ ହେଇଗଲା, ଏବେ ଦେଖିପାରୁଥିବ ବାସ୍ନାଟା ଆଇଲେ ତ। କ'ଣ ଠିଆ ହେଇଛ ମ, ଏତେ ହେଲ୍ପ କଲି ମୋତେ କିଛି ଟିକେ ହେଲ୍ପ କରୁ। ଲଙ୍କା ଦେଇଛନ୍ତି ତ ଆମେ ଅଳ୍ପ ଟିକେ ଖାଲି, ତ ଆମର କଞ୍ଚା ଲଙ୍କା ପକେଇ ଦେଇଛନ୍ତି ତ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଖାଲି ଇଏ ପାଇଁ, ହଳଦୀ ବି ବହୁତ ଅଳ୍ପ ଟିକେ ମୁଁ ଦେଇଛି, ଲୁଣ ଦେବା ଆଉ ଭଜା ଜିରା ଗୁଣ୍ଡଟା ଟିକେ ଦେବା, କାରଣ ଆମର ଏଠାରେ କିଛି ବେଶୀ ମସଲା ୟୁଜ୍ ହେଉନି। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ନର୍ମାଲି ଗୋଟେ ସାଧାରଣ ଲୋକ ଚିନ୍ତା କରିପାରିବେନି ନା ଏତେ ସବୁ ଜିନିଷ। ଆରେ ପରୀକ୍ଷା ପୂର୍ବରୁ ତମେ ବି ପ୍ରିପେୟାର କରିକି ଯାଅ କି ନାହିଁ, ସେମିତି ଆମେ ବି ଡେଲି ଡେଲି ପ୍ରିପେୟାର କରୁଥାଉ କି ଆଜି କ'ଣ ଗୋଟେ ନୂଆ ବନେଇବା। ତ ଏଇଟା ଆମର କଖାରୁ ଫୁଲଟା ଏମିତି ଖୋଲା ରହେ, ଗୋଟେ ଚାମଚରେ ଆମର ନେବା, ତାକୁ ଭର୍ତ୍ତି କରିବା ଯେମିତି ଷ୍ଟଫ୍ କରନ୍ତି ଆମେ କୌଣସି ବି ଜିନିଷରେ। ଭଲ ଭାବରେ ଷ୍ଟଫ୍ କରିଦେଲେ ଯେଉଁ ପିଠଉଟା ଆମର ଅଛି ତା ପାଇଁ ତ ଆମେ ଗୋଟେ ପୁଣି ପେଷ୍ଟଟେ ବନେଇବା ନା, ତା ପାଇଁ ମୁଁ ନେଇଛି ଚାଉଳ ଚୁନାର ପାଉଡ଼ର। ଦୁଇ ଚାମଚ ମୁଁ ଚାଉଳ ଚୁନା ନେଲି, ଏମିତିରେ ଏଇଟା ବହୁତ କ୍ରିସ୍ପି ହେଇଯାଏ ବଟ୍ ମୁଁ ଟିକେ କର୍ଣ୍ଣଫ୍ଲୋର୍ ମିଶାଏ, ଯେଉଁଟାକି ଆମର ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଲଙ୍କା ଗୁଣ୍ଡ ପଡ଼ି, ହଁ ବାଃ ମାନେ ରେଡ଼ି, ଚାଲ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା କରିଦେବା। ତାପରେ ଆମେ ଟିକେ ଲୁଣ ପକେଇବା ଆଉ ସେଇଥିରେ ଆମେ ଟିକେ ଜିରା ପକେଇବା, ଆଉ ଏଥିରେ ମୁଁ ଟିକେ ପାଣି ଦେବି ମସଲାଟା ମିଶିବା ପାଇଁ। ପାଣି ଗୋଟେ ଆପଣ ମାନେ ଗୋଟେ ଆମର ଅଛି ଗୋଟେ କନ୍ସିଷ୍ଟେନ୍ସି ଅଛି, ଏତିକି ପାଣି ଦେଲେ ସେ ଗୋଟେ ପିଠଉଟା ଏଇ ଭଳିଆ ହେଇକି ରୁହେ, ଏଇଟା ହେଉଛି ତା'ର କନ୍ସିଷ୍ଟେନ୍ସି। ତାୱାଟା ଭଲସେ ଗରମ କରିବା, ମୋତେ ସୋରିଷ ତେଲ ଟିକେ ଦିଅ, ମାନେ ଫ୍ରେଶ୍ ପେଡ଼ା ହେଇକିରି ଯେଉଁ ସୋରିଷ ତେଲ ଆସିଥାଏ, ଦୁଇ ଚାମଚ ମୁଁ ସୋରିଷ ତେଲ ଦେଲି କାହିଁକି ନା ଆମର ପିଠଉଟାରେ ଭଜା ହେଉଛି ତ ପିଠଉଟା ଟିକେ ଭାଜିବା ପାଇଁ ଟିକେ ତେଲଟା ଦରକାର। ଏଇଟା ଆମର ଯେଉଁ ଆମେ ବନେଇଛନ୍ତି ଏଇଟା ଆମେ ଟିକେ ବାହାରି ଯାଇଛେ, ତାକୁ ଟିକେ ଫୋଲ୍ଡ କରିଦେଇକିରି ତାକୁ ଟିକେ ବୁଡ଼େଇ ଦେଇକି ଏଇ ତେଲ ଉପରେ ଆମେ ଭାଜିଦେବା। ଖାଲି ଖେଳିଲେ କିଚେନ୍ଟାରେ ନାଇଁ ଖେଳୁନି, ଏଇଟା ପା ରୋଷେଇର ଗୋଟେ ପାର୍ଟ। ତ ଏଇଟା ତ ଆମର ଆମେ ବସେଇ ଦେଇଛନ୍ତି ତାୱାରେ, ସେତିକି ଭିତରେ ମୁଁ ପଖାଳର ପ୍ରିପାରେସନଟା କରିଦେବି। ପୁରା ମାଟି ହାଣ୍ଡିରେ ଆଜି ଆମେ ପଖାଳ କରିବା, ତ ମୁଁ ଆଜି ସେଇଲାଗି ବହୁତ ଜଣ ଘରେ ପଖାଳ ସଜ ପଖାଳ ବନାଉଛନ୍ତି, ତ ମୁଁ ଆଜି ଗୋଟେ ସଜ ପଖାଳ ବନେଇ। ତା ପାଇଁ ଆମର ଭାତ ମୁଁ ଥଣ୍ଡା କରିକି ରଖିଦେଇଛି, ଭାତକୁ ନେଇଗଲି, ଦହିଟା ଆମର ଦୁଇ ଚାମଚ ଦହି, ପୁରା ମାଟି କୋଡ଼ୁଆ ବାଲା ଦହି, ଦୁଇ ଚାମଚ ଦହି ନେଲେ ଆମେ। ସେଇଥିରେ ମୁଁ ଆମର ପାଣି ମିଶେଇବି, ଯେତିକି ତମକୁ ତୋରାଣି ଦରକାର ସେଇ ଭଳିଆ ତମେ ପାଣି ମିଶେଇବ, ତମେ ଯୋଉ ଭିତରେ ମିଶଉଛ ସେଇ ଭିତରେ ମୁଁ ୟା ପାଇଁ ପଖାଳ ପାଇଁ ଗୋଟେ ଛୁଙ୍କ ଦେବା ଆମେ, ପୁରା ଟିକେ ନାକୁ ତେଲ ଦେବା, ମାନେ ଅଧା ଚାମଚ ବି କହିବାକୁ ନୁହେଁ, ମୁଁ ଟିକେ ସୋରିଷରେ ଫୁଟଣ ଦେବି, ଅଳ୍ପ ଟିକେ ସୋରିଷ,
ମୁହଁରେ ପଟେଇବି ନା ତା ସାଇଡ୍ ଦବ ଟିକେ ନା ମୁଁ ସାଇଡ୍ ଦଉଛି ଦହି ହାଣ୍ଡି ପଖାଳ ହାଣ୍ଡିରେ ସେ ଯୋଉ ଫୁଟଣ ପଡ଼ିଗଲେ ତାପରେ ଗୋଟେ ମ୍ୟାଜିକାଲ ଇନଗ୍ରିଡିଏଣ୍ଟ ଆମ ଓଡ଼ିଶାର କହିବାକୁ ଗଲେ ହେଉଛି ଆମ୍ବ ଅଦା ତାପରେ ଆମେ କରିଦେବା ଗ୍ରେଟ ତ ଆପଣମାନେ ଏଇଟାକୁ କାଟିକି ବି ପକେଇ ପାରିବେ ଗ୍ରେଟ କରିକି ବି ପକେଇ ପାରିବେ ଆମେ ଟିକେ ଖଟା ପାଇଁ ଗୋଟେ ଅଧା ଲେମ୍ବୁ ଆମ୍ବୁଲ ପଡ଼ିକି ରୁହେ ସେଇଥିଲାଗି ତ ଖଟା ହୁଏ ଫର୍ମେଣ୍ଟେସନ ଫର୍ମେଣ୍ଟେଡ ରାଇସ୍ ସେଇଟା ହେଉଛି ଆମର ଆମ୍ବୁଲ ଅଧା ଆମର ତ ପଖାଳ ରେଡି ହେଇଗଲାଣି ପଖାଳ ରେଡି ହେଇଗଲାଣି କଖାରୁ ଫୁଲ ଚିଙ୍ଗୁଡ଼ି ଭଜା ବି ରେଡି ହେଇଗଲାଣି ସେଇ ଭିତରେ ଆପଣମାନେ ଦେଖନ୍ତୁ ଗୋଟିଏ ଛୋଟ ରିକ୍ୟା କଖାରୁ ଫୁଲ ଚିଙ୍ଗୁଡ଼ି ତିଆରି କରିବା ପାଇଁ ସର୍ବପ୍ରଥମେ 6-8 କଖାରୁ ଫୁଲକୁ ଭଲ ଭାବେ ସଫା କରିଦିଅନ୍ତୁ ତାପରେ ପ୍ରଥମେ ଗ୍ରାଇଣ୍ଡରରେ 3-4 କୋଲା ରସୁଣ 2 କଞ୍ଚା ଲଙ୍କା ଅଳ୍ପ ଧନିଆ ପତ୍ର ଅଳ୍ପ ଭୃଷଙ୍ଗ ପତ୍ର ଏବଂ ଖଣ୍ଡେ ଅଦା ପକାଇ ଅଳ୍ପ ଗ୍ରାଇଣ୍ଡ କରିନେବା ଏବଂ ସେଥିରେ ଗୋଟିଏ ବାଉଲ୍ ଚିଙ୍ଗୁଡ଼ି ପକାଇ ପୁଣି ଥରେ ଗ୍ରାଇଣ୍ଡ କରିନେବା ପରେ ଗୋଟିଏ ବାଉଲ୍ରେ ବାହାର କରିଦେବା ଏବେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଅଳ୍ପ ହଳଦୀ ଗୁଣ୍ଡ ଲୁଣ ସ୍ୱାଦ ଅନୁସାରେ ଭଜା ଜିରା ଗୁଣ୍ଡ ମିଶାଇ ଭଲ ଭାବେ ମିକ୍ସ କରିଦେବା ଏବଂ ଏହି ମିକ୍ସଚର୍କୁ କଖାରୁ ଫୁଲ ଭିତରେ ଭରିଦେବା ଏବେ ଗୋଟିଏ ବାଉଲ୍ରେ 2 ଚାଉଳ ଚୁନା 1 କର୍ଣ୍ଣଫ୍ଲୋର୍ ଅଳ୍ପ ହଳଦୀ ଗୁଣ୍ଡ ଅଳ୍ପ ଲଙ୍କା ଗୁଣ୍ଡ ଲୁଣ ସ୍ୱାଦ ଅନୁସାରେ 1/2 ଜିରା ଏବଂ ସେଥିରେ ଅଳ୍ପ ପାଣି ମିଶାଇ ପେଷ୍ଟ ତିଆରି କରିନେବା ଏବେ ଗୋଟିଏ ଫ୍ଲାଟ୍ ପ୍ୟାନ୍ରେ 2 ସୋରିଷ ତେଲ ଗରମ କରି କଖାରୁ ଚିଙ୍ଗୁଡ଼ି ଫୁଲକୁ ପେଷ୍ଟରେ ବୁଡ଼ାଇ ତାକୁ ଭାଜିଦେବା ପଖାଳ ତିଆରି କରିବା ପାଇଁ ବର୍ତ୍ତମାନ ଗୋଟିଏ ମାଟି ହାଣ୍ଡିରେ ଭାତ ନେବା ସେଥିରେ 2 ଦହି ଏବଂ ପ୍ରାୟ 1 ଲିଟର ପାଣି ମିଶାଇ ମିକ୍ସ କରିନେବା ଏବଂ ଗୋଟିଏ ପ୍ୟାନ୍ରେ ଅଳ୍ପ ତେଲ ସୋରିଷ ଭୃଷଙ୍ଗ ପତ୍ର ଦେଇ ଛୁଙ୍କ ତିଆରି କରି ପଖାଳ ହାଣ୍ଡିରେ ମିଶାଇଦେବା ପଖାଳରେ ଖଣ୍ଡେ ଆମ୍ବ ଅଦାକୁ ଗ୍ରେଟ୍ କରି ସେଥିରେ ପକାଇଦେବା ଏବଂ ଅଧା ଲେମ୍ବୁ ଚିପୁଡ଼ି ପଖାଳ ପ୍ରସ୍ତୁତ କରିବା ଏବେ ପ୍ରସ୍ତୁତ ହୋଇଥିବା ପଖାଳକୁ କଖାରୁ ଫୁଲ ଚିଙ୍ଗୁଡ଼ି ସହିତ ସର୍ଭ କରିବା ତମେ ତ ମୋ ପାଇଁ ଏତେ ଗୋଟିଏ ରେସିପି କରିଥିଲ ଦେଖ ମୁଁ ତମ ପାଇଁ କ'ଣ କରିଛି ମୁଁ ଟେଷ୍ଟ କରିବି ନା ରହିତ ରହୁନ ବି ତମେ ଆଉ ଦେଇଛି ଅଲଗା ବଗା ବହି ଜାଳି ଦେଲା ନା ତମେ ନା କର ମୁଁ ଯାଉଛି ଫେରେ ମୋ ସେପଟେ ବହୁତ କାମ ଅଛି ଆଜି ତ ମୋର ପୁରା ଦିନଟା ଚିଡା ଚିଡିରେ ଅର୍ଦ୍ଧେନ୍ଦୁଙ୍କ ସହିତ ପଳେଇଲା ତେବେ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଟିପ୍ଟେ ଦେବା ପାଇଁ ଚାହିଁବି ଯୋଉ ମୁଁ କଞ୍ଚା ଲଙ୍କାଟିକୁ ପଖାଳରେ ପକେଇଲି ତାକୁ ଚିରା ମାରିକି ଆଇସ୍ ବାଲା ପାଣିରେ ପକେଇକିରି 15 ରଖିଦେବେ ଆପଣଙ୍କର ସୁନ୍ଦର ଗାର୍ନିସ୍ ରେଡି ହେଇଯିବ ତେବେ ଏଇଟା ଥିଲା ଆଜିର ସ୍ମୃତିର ନୁଷ୍କା ତେବେ ଆଜିର ତ ରେସିପି ଏତେ ସୁନ୍ଦର ହେଇଛି ଆମେ ଆଗକୁ ବି ଦେଖା ହେବା ଆହୁରି ସୁନ୍ଦର ସୁନ୍ଦର ରେସିପି ଆଉ ସୁନ୍ଦର ସୁନ୍ଦର ଅତିଥିଙ୍କ ସହିତ ତେବେ ରହିଲି ନମସ୍କାର।